ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ଘାଣ୍ଟରେ ମୁଁ କିଭଳି ଭାବରେ ମୋର ଘାଣ୍ଟଟାକୁ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେବେ ବି ଏ ଭିଡ଼ିଓଟାକୁ ମୋର ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ ମୁଁ କିଭଳି ଭାବେ ଘାଣ୍ଟଟି ବନେଇଲି। ଆପଣମାନେ ନିଶ୍ଚିନ୍ତ ମୋ ପରିକା ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋର ଦ୍ୱିତୀୟ ଘାଣ୍ଟ ବନେଇବା ପାଇଁକା ଆମେ ସେ ଯେଉଁ ଡାଲିର ସବୁ ବ୍ୟବହାର କରୁଛୁ, ଗୋଟା ମୁଗ, ବୁଟ, କାବୁଲି ଚଣା, ଏହା ମଟର, ଏହାକୁ ସବୁ ପୂର୍ବଦିନ ରାତିରୁ ଭିଜେଇ ଆମେ ତାକୁ ଗଜା ବନେଇ ଦେଇଥିବା। ଦେଖୁଥିବେ ତ ମୋର କେତେ ସୁନ୍ଦର ଭାବରେ ଗଜା ହେଇଯାଇଛି ମୁଗ ସବୁ। ଦେଖନ୍ତୁ, ମୁଁ ସବୁ ପ୍ରକାର ପନିପରିବା ମଧ୍ୟ କାଟି ନେଇଛି ଏଠାରେ। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ପନିପରିବା କାଟି ନେବେ। ଯେହେତୁ ଆମର ଆମେ ସବୁ ପ୍ରକାର ପନିପରିବା ପକାଇଥାଉ, ଯେହେତୁ ଘାଣ୍ଟଟା ବର୍ଷକୁ ଗୋଟେ ଥର ଆମେ ବନେଇଥାଉ। ଅନ୍ୟ ଦିନମାନଙ୍କରେ ଆମେ ବନେଇ ଖାଇଥାଉ, କିନ୍ତୁ ସ୍ପେଶାଲ୍ ଯେଉଁ ଓଷାରେ ଆମେ ବନେଇଥାଉ, ତ ଆମେ ସବୁ ପ୍ରକାର ପନିପରିବା ବନେଇ ମିଶିକି ବନେଇଥାଉ। ଆମେ ୟାକୁ ପ୍ରେସର୍ କୁକର୍ରେ କରିବା ନାହିଁ, ଆମେ ୟାକୁ ଗୋଟେ ହାଣ୍ଡି ବା ଡିଶ୍ରେ ବନେଇବା। ମୁଁ ପ୍ରଥମେ ଦେଖନ୍ତୁ ଡିଶ୍ରେ ତେଲ ପକାଇ ଜିରା ଟିକେ ଫୁଟେଇକିରି ମୁଁ ସବୁ ପନିପରିବାକୁ ଭାଜି ଦେଇଛି। ଟିକେ ହାଲକା ଭାଜି ହେଲା ପରେ ମୁଁ ହଳଦୀ ଆଉ ଲୁଣ ଦେଇ ଭାଜିଛି ଏବଂ ମୁଁ ପ୍ରଥମେ ଗୋଟେ ଅନ୍ୟ ସାଇଡ଼୍ରେ ଗୋଟେ ଗରମ ପାଣି କରିକିରି କଡ଼େଇରେ ରଖିଥିଲି। ମୁଁ ଯେହେତୁ ପରିବା ଅଳ୍ପ ହାଲକା ଟିକେ ଭାଜି ହେଲା ପରେ ମୁଁ ଏହାକୁ ଗରମ ପାଣିକୁ ଦେଇଦେଉଛି। ବେଶୀ ଆମେ ପାଣି ଦେବାନି, ଆମେ କେବଳ ପନିପରିବା ସବୁ ବୁଡ଼ିଆ ମାପକେ ପାଣି ଦେବା। ଅଳ୍ପ ପାଣି ଗରମ କରି ରଖିଥିବା ଯେ ଯଦି ପାଣି ଗରମ ଦରକାର ପଡ଼ିବ, ଆମେ ତାକୁ ୟୁଜ୍ କରିପାରିବା। ଦେଖୁଥିବେ, ଏଥିରେ ବେଶୀ କିଛି ତେଲ ମସଲା ମଧ୍ୟ ୟୁଜ୍ କରାଯାଏ ନାହିଁ। ଆମେ ଏହାକୁ ବିନା ପିଆଜ ରସୁଣରେ ବନାଇଥାଉ। ଅନ୍ୟ ଦିନମାନଙ୍କରେ ତ ଆମେ କରିଥାଉ, କିନ୍ତୁ ଆମେ ଯେହେତୁ ଘାଣ୍ଟ ଦିନ ଆମେ ଏହାକୁ ବିନା ପିଆଜ ରସୁଣରେ ବନାଇଥାଉ। ଦେଖନ୍ତୁ, ମୁଁ ଯେତେ ସବୁ ଡାଲି ଭିଜେଇ ସବୁ ଗଜା କରି ରଖିଥିଲି, ମୁଁ ଗୋଟି ଗୋଟି କରି ସବୁ ଡାଲିକୁ କଡ଼େଇ ଦେହରେ ଭାଜି ନେଉଛି। ମୁଁ ପ୍ରଥମେ ଏଠି ଦେଖନ୍ତୁ କେମିତି ଭାଜୁଥିଲି, ମୁଗ ଭାଜୁଥିଲି। ଏବେ ଦେଖନ୍ତୁ, ମୁଁ ମୁଗକୁ ଯେଉଁ ଭାଜିଥିଲି, ମୁଁ ତାକୁ ପ୍ରଥମେ ଏ ଯେଉଁ ପନିପରିବା ସବୁ ଫୁଟୁଥିଲା, ପାଣି ଅଳ୍ପ ସିଝି ଆସିଥିଲା ପନିପରିବା, ମୁଁ ତା ଦେହରେ ଗଜା ମୁଗକୁ ଦେଇ ଦେଇଥିଲି। ସେ ମଧ୍ୟ ଏଇ ଫୁଟିଲା ସାଙ୍ଗରେ ଭଲ ଭାବରେ ସିଝିଯିବେ। କିନ୍ତୁ ସେପଟରେ ମୁଁ କ'ଣ କରିଥିଲି ନା, ଗୋଟେ ପ୍ରେସର୍ କୁକର୍ ଦିହରେ ମୁଁ କାବୁଲି ଚଣା, କଳା ଚଣା, ମଟର, ଏହାକୁ ତ ଏହା ଦେହରେ ସିଝେଇଲେ ସେ ତ ଟାଣ ରହିଯିବ, ଭଲ ଠିକ୍ସେ ସିଝି ପାରିବ ନାହିଁ। ତେଣୁ ମୁଁ ତାକୁ ପ୍ରେସର୍ରେ ପୂରେଇ ଦୁଇଟି ସିଟି ମାରିଦେଇଛି। ଆଉ ତାପରେ ଏହାକୁ ହେଇଗଲା ପରେ ଏହାଥିରେ ଆମେ କିଛି ହାତ ମସଲା ବନେଇକିରି ଦେବା। ତ ଯେଉଁଥିପାଇଁକା ମୁଁ ଏଥିରେ ପାନମଧୁରୀ, ଜିରା, ଧନିଆ, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଏହାକୁ ସବୁ ମୁଁ କ'ଣ କଲି ନା କଡ଼େଇରେ ହାଲକା ଉଷୁମ କରି ଭାଜି ନେଲି। ଏହାକୁ ପୋଡ଼ିବାନି, ଏହାକୁ ସିମ୍ ଆଞ୍ଚରେ ପକାଇ ହାଲକା ହାଲକା ଭାଜିବା, ଯେମିତି ଏ ଗରମ ହେବ ଏବଂ କ୍ରିସ୍ପି ହେଇଯିବ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଉଥିବ ଏବଂ ଏହାର ଯେତେବେଳେ ଏହାକୁ ଭାଜି ହେଇଯିବ, ଏହା ଦେହରେ ଗୋଟେ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଏହାକୁ ଆମେ ଦେଖୁଥିବ କେତେ ସୁନ୍ଦର ଭାବରେ ଏହାକୁ ମୁଁ ଭାଜୁଛି। ଯେହେତୁ ଲଙ୍କା ମଧ୍ୟ ଏହାକୁ ଭଲସେ ଭାଜି ହେବା ଦରକାର, ମୁଁ ଅଳ୍ପ ଲଙ୍କା। ଦେଖ, ଆକୁ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ସେପଟେ ଯେଉଁ ପରିବା ସିଝା ସବୁ ବସେଇଛି, ସେଥିରେ ଆମେ କିଛି ମସଲା ଦେଉଥିବା। ଦେଖନ୍ତୁ, ସେଥିରେ ଆମେ ଟମାଟୋ, ମୁଁ ଏଥିରେ ମୋର ପନିପରିବାକୁ ଦେଖି ମୁଁ ଚାରୋଟି ଟମାଟୋ, ଅଦା 4 ଇଞ୍ଚର, ନଡ଼ିଆ 4ରୁ 6 ଚାମଚ, କଞ୍ଚା ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିଛି। ଏପଟେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଉଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା ଟିକେ ସୋରିଷ ଆଉ ଜିରାର ଫୁଟଣ ଫୁଟେଇଦେବା। ଦେଖୁଥିବେ, ଏହା ଫୁଟଣ ଚଟକି ଗଲା ପରେ ଆମେ ଏଥିରେ ତେଜପତ୍ର ମଧ୍ୟ ପକାଇଦେବା। ତେଲଟି ଭଲ ଦେଖିବେ, ଭଲ ଭାବରେ ଗରମ ହେଇଯାଇଛି ଏବଂ ଫୁଟଣ ମଧ୍ୟ ଫୁଟିଗଲାଣି। ଆମେ ଏଥିରେ କ'ଣ କରିବା ନା ସେ ଯେଉଁ ବଟା ମସଲା ଆମେ ବାଟିକିରି ରଖିଥିବା, ଆମେ ଏହାକୁ ପକାଇ ଏହାକୁ ଭଲ ଭାବରେ କଷି ନେବା। ଏହାକୁ ପାଣି ଅଳ୍ପ ଦେବା, କିନ୍ତୁ ପାଣି ବି ଦରକାର ନାହିଁ। ଏହାକୁ ଆମେ କେବଳ ଜାର୍ ଧୋଇକିରି ଆମେ ଅଳ୍ପ ଟିକେ ତା'ର ପାଣି ଦେବା। ଏହାକୁ ଭଲ ଭାବରେ କଷି ନେବା। ଦେଖିବା, ଏହା ପୁରା କଷି ହେଇ ଏହାର ପାଣି ଯେମିତି ପୁରା ଛାଡ଼ିଯିବ। ଦେଖିପାରୁଥିବେ, ମୁଁ ଏହାକୁ କିଭଳି ଭାବେ କଷି ନେଉଛି। ଏହାକୁ କଷିଲା ବେଳେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, ଅଳ୍ପ ଟିକେ କାଶ୍ମୀରୀ ଚିଲି ପକାଇବା, କେବଳ କଲର୍ ପାଇଁକା। ଯେହେତୁ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କଲା ପରେ କଞ୍ଚା ଲଙ୍କା ପକାଇଛେ ଏହାକୁ, ତାପରେ ଆମେ ଯେଉଁ ମସଲା ଗୁଣ୍ଡ ମସଲା ପ୍ରସ୍ତୁତ କରୁଛୁ, ତା ଦେହରେ ମଧ୍ୟ ଆମେ ଶୁଖିଲା ଲଙ୍କା ପକାଇଛୁ। ଦେଖୁଥିବେ, ଏ ମସଲା ଧୀରେ ଧୀରେ କଷି ହେଇଗଲା ପରେ ତେଲ ଛାଡ଼ିଲାଣି, ତେଲ ବାହାରିଲାଣି ଏଥିରେ। ଏପଟେ ଇଏଟା କଷି ହେଇଯିବ। ଏପଟେ ଦେଖନ୍ତୁ, ମୁଁ ଯେଉଁ ସିଝାଟା ବସେଇଥିଲି, ମଟର, କାବୁଲି ବୁଟ, ଏହାକୁ ଇଏ ମଧ୍ୟ ସବୁ ସିଝି ଯାଇଛି। ଆମେ ଏହାକୁ କ'ଣ କରିବା ନା ସେ ଡିସ୍ ଦିହରେ ଢାଳିଦେବା। ଡିସ୍ରେ ଯେଉଁ ପ୍ରଥମରୁ ଆମେ ପନିପରିବା ପକାଇଥିଲେ, ତାହା ସବୁ ଭଲ ଭାବରେ ସିଝି ଆସିଲାଣି। ଏହାକୁ ସବୁ ମିଶାଇ ଆଉ ଟିକେ ଅଳ୍ପ ସମୟ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିମ୍ରେ ସିଝେଇବା। କଟା ନଡ଼ିଆ ଆମେ କାଟିକିରି ଆମେ ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କଷି ଦେଇଥିଲୁ। ବାକି କିଛି କୋରା ନଡ଼ିଆ ରଖିଥିଲୁ, ଯାହାକୁ କି ଆମେ ଘାଣ୍ଟରେ ପକାଇ ଗୋଳେଇ ନେବା। ଏହା ଧୀରେ ଧୀରେ ସିମ୍ ଆଞ୍ଚରେ ବସାଇଦେଲେ ଧୀରେ ଧୀରେ ଭଲ ଭାବରେ ପନିପରିବା ସବୁ ସିଝିଯିବ ଏବଂ ନଡ଼ିଆର କଞ୍ଚାପଣ ମଧ୍ୟ ପଳାଇବ, ଏହାର ମଧ୍ୟ ଭଲ ଟେଷ୍ଟ ଆସିଯିବ। ପରିବା ସିଝିବା ଦ୍ୱାରା ଦେଖୁଥିବେ ପରିବା ସବୁ ସିଝିଗଲାଣି, କିନ୍ତୁ ତାକୁ ସିମ୍ରେ ଧୀରେ ଧୀରେ ସିଝେଇବା ଦ୍ୱାରା ଆଉ ଟିକେ ଟିକେ ଏଇ ଯେଉଁ ମଟର ଏବଂ କାବୁଲି ବୁଟ, କଳା ବୁଟ, ଏହା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖୁଥିବେ ଏପଟ ସାଇଡ଼୍ରେ ମୁଁ କଢ଼େଇ ବସାଇଥିଲି ନା, ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଗଲାଣି। କଷା ମସଲାକୁ ମଧ୍ୟ ଆମେ ଡିସ୍ରୁ ଦେଇଦେବା। ଦେଖୁଥିବେ କେତେ ସୁନ୍ଦର ଏହାର କଲର୍ ଆସିଛି। ମସଲା ପକାଇବା ପରେ ଏହାର କଲର୍ ମଧ୍ୟ ଆଉ ଭଲ ଭାବରେ ଆସିଯିବ। ଆମେ ଧୀରେ ଧୀରେ ସବୁ ମସଲାକୁ ପକାଇ ନେବା, ପକାଇ ଧୀରେ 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 ଏହାକୁ ଆମେ ଗୋଳେଇ ନେଇଦେବା। କାରଣ ଘାଣ୍ଟ ଦିନମାନଙ୍କରେ ଆମର ଟିକେ ଅଧିକା ଘାଣ୍ଟ ବନା ଯାଇଥାଏ, କାରଣ ଆମେ ତ ଆମ ସାହିରେ, ଆମ କଲୋନୀରେ ଆମେ ବହୁତ ସମସ୍ତେ ରହୁଛନ୍ତି, ତ ସମସ୍ତଙ୍କୁ ଆମେ ସମସ୍ତେ ପରସ୍ପର ମଧ୍ୟରେ ଘାଣ୍ଟ ମଧ୍ୟ ଦେବା ନେବା ହେଇଥାଏ। ଏବଂ ଯେଉଁମାନଙ୍କର ଘାଣ୍ଟ ହୋଇନଥାଏ କୌଣସି କାରଣବଶତଃ, ତ ଆମେ ସମସ୍ତଙ୍କୁ ଆମେ ଘାଣ୍ଟ ଦେଇଥାଉ। ଦେଖନ୍ତୁ ଧୀରେ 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 ଭଲ ଭାବରେ ଘାଣ୍ଟଟି ସିଝିଗଲାଣି। ୟାକୁ ଦେଖୁଥିବେ ଟିକେ ପାଣି ଅଛି, ଆମେ ରଖିଲା ପରେ ଯେହେତୁ ସବୁ ପରିବା ଭାଜି ହେଇଯାଉଛି, ପାଣି ଅବଜର୍ଭ କରିଦେବ। ସେଥିରେ ମାଟି ଆଳୁ, ସାରୁ ସବୁ ପନିପରିବା ପଡ଼ିଛି, ତେଣୁ ପାଣି ମଧ୍ୟ ଏହା ଟାଣି ନେବ। ଆଉ ଆପଣ ଦେଖିକିରି ସେଇ ହିସାବରେ ପାଣି ଦେବେ। ମୋତେ ଟିକେ ପାଣି କମ୍ ଲାଗୁଥିଲା, ତେଣୁ ମୁଁ ଯେଉଁ ଗରମ ପାଣି କରି ରଖିଥିଲି, ମୁଁ ସେ ପାଣି ମଧ୍ୟ ତା ଦେହରେ ଅଳ୍ପ ଦେଇଥିଲି। ହେଇ ଆସିଲାଣି। ଆମେ କ'ଣ କରିବା, ଯେଉଁ ମସଲା ଗୁଣ୍ଡ ମସଲା ବନେଇ ରଖିଥିଲେ, ଆମେ ଆମ ଆବଶ୍ୟକ ମୁତାବକ ପକାଇବା। ଆମେ ସବୁ ଗୁଣ୍ଡ ପକାଇବା ନାହିଁ। ଏହାକୁ ମଧ୍ୟ ଆମେ ରଖିଦେଲେ ଅନ୍ୟ କୌଣସି ତରକାରୀରେ ହେଉ, ଡାଲମାରେ ହେଉ, ଏହାକୁ ପକାଇଲେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖୁଥିବେ କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ଏହାର ଆସିଯାଇଛି। ଆମେ ଏହାକୁ ଧୀରେ ସେ ଘୋଡ଼େଇକିରି ଓଲଟ ପାଲଟ କରିନେବା। ଦେଖୁଥିବେ ପରିବା ଗୁଡ଼ାକ କିଛି ଫିଟିନି, ସବୁ ପରିବା ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇକି ଅଛି। ଦେଖିପାରୁଥିବେ ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି। ମାନେ ଆର ଦେଖ ପାଣି ମଧ୍ୟ କମିଗଲାଣି, ଅଳ୍ପ ହାଲକା ପାଣି ରହିବ। ଆଉ ଟିକେ କୋରା ନଡ଼ିଆ ମୁଁ ରଖିଥିଲି, ତା ଉପରେ ଦେଇଦେଉଛି। ଯେଉଁ ନଡ଼ିଆ ଟିକେ ଖାଇବାକୁ ଘାଣ୍ଟରେ ବହୁତ ଭଲ ଲାଗିଥାଏ, ଯଦି ଶୁଖା ଶୁଖା ହେଇଥାଏ ନଡ଼ିଆ ଚୋବେଇ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ମୁଁ ଟିକେ ସେଥିପାଇଁ ଅଳ୍ପ ନଡ଼ିଆ ସିଝାରେ ପକାଇ ଦେଇଥିଲି, ତେଣୁ ଆଉ ଅଳ୍ପ ଟିକେ ରଖିଥିଲି। ଯେତେବେଳେ ତରକାରୀ ହେଇଗଲା ମୁଁ ତା ଦେହରେ ପକାଇବା ପାଇଁକା। ଦେଖୁଥିବେ ଆମର ଏବେ ଘାଣ୍ଟଟା ହେଇଗଲାଣି ପାଖାପାଖି। ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଛି ଘାଣ୍ଟରେ। ପରିବା ଗୁଡ଼ିକ ମଧ୍ୟ ସବୁ ସିଝି ଯାଇଛି, କିନ୍ତୁ କୌଣସି ପରିବା ଫିଟି ନାହିଁ, ସବୁ ପରିବା ଗୋଟା ଗୋଟା ହେଇକି ଅଛି। ଘାଣ୍ଟରେ ଆମେ ଦେଖୁଥିବେ ଟିକେ ସିମ୍ କରିକିରି ଟିକେ ଘୋଡ଼େଇ ଦେବା, ଯଦ୍ୱାରା କି ମସଲାର ଟେଷ୍ଟ ମଧ୍ୟ ବହୁତ ଭଲ ଭାବରେ ଆସେ। ଆମେ ଏଥିରେ ଗୁଆ ଘିଅ ଏବଂ ଟିକେ ଜିରା ଫୁଟେଇ ଆମେ ୟା ଉପରେ ଛୁଙ୍କ ମାରିଦେବା। ଦେଖୁଥିବେ ଘାଣ୍ଟ ଏବେ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ କରିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବା କେବେ ଭୁଲିବନି।